ଦଶହରା ଦଶହରା ଭାରତ ଏବଂ ପୃଥିବୀର ଗୋଟେ ପ୍ରସିଦ୍ଧ ପର୍ବ। ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକ, ଶିବ, ପାର୍ବତୀ, ନାରାୟଣ ଏହି ସମୟରେ ମର୍ତ୍ତ୍ୟକୁ ଆସିଥାନ୍ତି ପୂଜା ଖାଇବା ପାଇଁ ଏବଂ ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ଦୁର୍ଗାଙ୍କ ସହିତ ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକ, ମହିଷାସୁର ପୂଜା ହୋଇଥାଏ। ଅନ୍ୟ ପେଣ୍ଡାଲରେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ପୂଜା ହେବ। ଇଏ ଗୋଟେ ଆମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏ ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏଥର ଦଶହରା ଦୁଇ ଦିନ ପରେ ଗତକାଲି ଥିଲା, ଆଜି ମଧ୍ୟ ଅଛି। ଏବଂ ଏ କରୋନା ପାଇଁ ଯେଉଁ କଟକଣା କରାଯାଇଛି, ସେ କଟକଣାରେ ପୂଜା ହେଇଛି, ମୂର୍ତ୍ତି ଛୋଟ କରାହେଇଛି, ଏ ହାଇକୋର୍ଟ ନିର୍ଦ୍ଦେଶ କିଛି ଗୋଟେ ସଠିକ ନାହିଁ। ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ସରକାର 4 ଫୁଟ ମୂର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଭାଇମାନେ କଟକରେ କିଛି ଜାଗା ବଡ଼ ମୂର୍ତ୍ତି, ବାକି ସବୁ 4 ଫୁଟର ମୂର୍ତ୍ତି କରିଛନ୍ତି। ପୂଜା ଅର୍ଚ୍ଚନା ସବୁଠି ହେଇଛି। ଦୁଃଖର ବିଷୟ, ସ୍କ୍ରିନ୍ ଟାଣିଦେଲେ ପେଣ୍ଡାଲ ପାଖକୁ ଲୋକ ଯିବେନି ବୋଲି ସରକାର ଘୋଷଣା କଲେ, ଗହଳି ହେବ ବୋଲି ସ୍କ୍ରିନ୍ ଟାଣିଦେଲେ ବୋଲେ ନେଟ୍ରେ ଦେଖିବ। ଏ ସ୍କ୍ରିନ୍ ତ ଟଣା ହେଇଛି, ନେଟ୍ରେ କ'ଣ ଦେଖିବେ? ଗୋଟେ ପାଗଲାମେ ଅର୍ଡ଼ର ହେଇଛି। ଯଦି ତୁମେ 4 ଫୁଟ ମୂର୍ତ୍ତି କରି ପୂଜା କରିବା ପାଇଁ ସୁଯୋଗ ଦେବ, ସ୍କ୍ରିନ୍ଟା କ'ଣ ପାଇଁ ଲଗା ହେଲା? ଲୋକ ଦେଖିବାର ସୁଯୋଗ ପାଇଲେନି, ଆଶୀର୍ବାଦ ନେବାର ସୁଯୋଗ ପାଇଲେନି। ଗୋଟେ ଭାଣ୍ଡ କାରବାର ଚାଲିଛି, ଦେବୀ ଦର୍ଶନ ବି ଆମେ କରିପାରୁନି କାଲି, ଛୁଆଟା କଲୁ ସ୍କ୍ରିନ୍, ପୂଜା ଅର୍ଚ୍ଚନାରେ ବାଧା, ଗହଳି କେଉଁଠି ନାହିଁ, ଶ୍ମଶାନ ଭଳିଆ ଚାରିଆଡ଼େ। ଏ କରୋନା ଆଉ ଏ ସରକାର ଏ ଦୁର୍ଗା ପୂଜାଟାକୁ ଏକଦମ ନଷ୍ଟ କରିଦେଲେ। ତା ସତ୍ତ୍ୱେ ହେ ମା ଦୁର୍ଗା, ହେ ମା ଲକ୍ଷ୍ମୀ, ହେ ମା ସରସ୍ୱତୀ, ଗଣେଶ, କାର୍ତ୍ତିକ, ହେ ଶିବ, ନାରାୟଣ, ହେ ପାର୍ବତୀ, ଆମମାନଙ୍କୁ ଆଶୀର୍ବାଦ ଦିଅ, ଏ କରୋନା ହଟିଯାଉ, କାମଦାମ ବନ୍ଦ ଅଛି ଖୋଲିଯାଉ, ଏ ଯେଉଁ ନିଯୁକ୍ତି ବନ୍ଦ କରିଛି ଏ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଏ ବେକାର ଯୁବକମାନେ କ'ଣ କରିବେ? ପାଠଶାଠ ପଢ଼ିକି ବାପ ମାଆଙ୍କ ଉପରେ ବୋଝ ହେଇ ବୁଲୁଛନ୍ତି, ନିଯୁକ୍ତି ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, କୃଷିର ବିକାଶ ହଉ, ଲୋକମାନେ କାମଦାମ କରନ୍ତୁ, ଶିଳ୍ପ ଖୋଲିଯାଉ। 16,000 ବସ୍ ପଡ଼ି ରହିଛି, 13,00,000 କଣ୍ଡକ୍ଟର, ଡ୍ରାଇଭର, କ୍ଲିନର ବସି ରହିଛନ୍ତି, ମାଲିକମାନେ ଋଣ ଶୁଝି ପାରୁନାହାନ୍ତି। ଚାଲୁ, ସମସ୍ତେ ଭଲରେ ରୁହନ୍ତୁ, ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ, ଏହା ତାଙ୍କ ପାଖରେ ପ୍ରାର୍ଥନା।